ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଖାଇବାର ଅଛି ଭାତ, ଡାଲି, ମାଛ ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
जदि आपण मानू आम भिड भल लगुच तेब आम चैनल को लाइक करूँ सेयार करूँ और सब्सक्राइब करने को भूलिए ना। रोची नमस्कार।